ଭେଣ୍ଡିଆ ପୁଅକୁ ଝୁରି ଝୁରି ମା ଆଖିରୁ ଲୁହ ଶୁଖୁନି। ସ୍ୱାମୀକୁ ହରେଇଥିବା ସ୍ତ୍ରୀର ଚେତା ଚାଲିଯାଉଛି। ଅନାଥ ହୋଇଯାଇଛନ୍ତି ଦୁଇ କୁନି ଝିଅ, ବେସାହାରା ହୋଇଯାଇଛି ପୁରା ପରିବାର। ଭୁବନେଶ୍ୱରର ପଳାଶୁଣୀ ଜାତୀୟ ରାଜପଥ ଉପରେ ଗୁରୁବାର ରାତିରେ ଘଟିଛି ଏହି ଅଘଟଣ। ଛକରେ ଥିବା ଡିଭାଇଡର ଗ୍ରିଲ୍ରେ ହଠାତ୍ କରେଣ୍ଟ ଆସିଯିବାରୁ ଚାଲିଗଲା ମନୋଜ ସାହୁଙ୍କ ଜୀବନ। ମାଆର ଔଷଧ ଆଣିବା ପାଇଁ ରାସ୍ତା ପାର ହେଉଥିଲା ମନୋଜ, ହେଲେ ରାସ୍ତା ମଝିରେ ଥିବା ଡିଭାଇଡରର ଗ୍ରିଲ୍ରେ ହଠାତ୍ କରେଣ୍ଟ ଆସିଗଲା, ଆଉ ସେହି ସମୟରେ ଗ୍ରିଲ୍କୁ ଧରିଥିବା ମନୋଜର ଚାଲିଗଲା ଜୀବନ। ଘରୋଇ କମ୍ପାନୀରେ ଚାକିର କରୁଥିବା ମନୋଜ ମାସିକ 8,000-9,000 ଟଙ୍କା ରୋଜଗାର କରି ଘର ଚଳାଉଥିଲା। ଏବେ କେମିତି ଚଳିବେ ମନୋଜର ପରିବାର, ତାକୁ ନେଇ ଚିନ୍ତାରେ ବୁଢ଼ୀମା। ମୋର ଗଲା ଔଷଧ ଆଣିବାକୁ ମୋ ପାଇଁ, ମୋର ଜ୍ୱର କାଶ ହେଇଛି, ଔଷଧ ବି ଯାଇଥିଲା, ଔଷଧ ସେପଟୁ ଯାଇକି ଆଣିବ ବୋଲି ତାର ନାଗି ହେଲା ତା ଦିହରେ, ଦୁଃଖ ସୁଖ କରି ଚଳୁଥିଲି ମୋ ରଜାକୁ ଧରିକି। ମୋ ରଜା ଚାଲିଗଲା, ମୋ ଛାତି ପାଟି ହେଲା, ମୋତେ କିଛି ସାହାଯ୍ୟ କରନ୍ତି, ନହେଲେ ମୁଁ କେମିତି ରହିବି, ମୋ ପିଲା ଛୁଆ କେମିତି ଚଳିବେ। ବାରମ୍ବାର ଏଇ ଅଭିଯୋଗ ହେଲେ ମଧ୍ୟ ସେ ଚୁପଚାପ ହେଇ ଶୋଉଛନ୍ତି। ଯଦି ଏଭଳି ହୁଏ ତାହେଲେ ଆଗାମୀ ଦିନରେ ଆ ପାଇଁ ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି କରିପାରେ। ସେ ଗରିବ ଲୋକର ମାଆଟିଏ, ବୁଢ଼ୀ ମାଆଟିଏ, ଆଉ ସ୍ତ୍ରୀଟିଏ, ଦୁଇଟି ଝିଅ ଅଛନ୍ତି, ଆଉ କେହି ନାହାନ୍ତି, ତାର ବାପା ନାହିଁ, ତେଣୁ ସରକାର ସେଥିପ୍ରତି କିଛି ସହଯୋଗ କରନ୍ତୁ। ପଳାଶୁଣୀ ଅଞ୍ଚଳର ଏହା ନୂଆ ଘଟଣା ନୁହେଁ, ଏଠି ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। ମନୋଜଙ୍କ ପୂର୍ବରୁ ମଧ୍ୟ ଏହି ଏକା ସ୍ଥାନରେ କରେଣ୍ଟ ଲାଗି ଦୁଇ ଜଣଙ୍କର ଜୀବନ ଯାଇଛି। ସ୍ଥାନୀୟ ଲୋକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନର ନିଦ ଭାଙ୍ଗି ନାହିଁ, କେବଳ ପରସ୍ପରକୁ ଦୋଷ ଦେଇ ଚୁପ୍ ହୋଇ ବସିପଡ଼ୁଛନ୍ତି ସରକାରୀ ବାବୁ। ଏହି ଅଞ୍ଚଳରେ ପାଖାପାଖି 20,000-30,000 ଲୋକ ରହୁଛନ୍ତି। ଏଠି ରାସ୍ତା ପାର ହେବା ପାଇଁ ନାହିଁ ଅଣ୍ଡରପାସ୍ କିମ୍ବା ଫୁଟ୍ ଓଭରବ୍ରିଜ୍। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ନଜର ପଡ଼ୁନି। ସେପଟେ ବିଜୁଳି ବିଭାଗ ଓ NHI ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି। ସେଟା ଆକ୍ଚୁଆଲି NHI ଗୋଟେ ଡିପାର୍ଟମେଣ୍ଟ ଅଛି, ତାଙ୍କର ଇଲେକ୍ଟ୍ରିସିଟିର ସେପାରେଟ୍ ଗୋଟେ ଡିପାର୍ଟମେଣ୍ଟ ରଖିଛନ୍ତି। NHIର ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, କୌଣସି ମେଣ୍ଟେନାନ୍ସ ସବୁ ତାଙ୍କର। ଲାଷ୍ଟ ଥର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କଠୁ ଅଣ୍ଡରଟେକିଂ ରଖିଥିଲୁ, ଆକ୍ସିଡେଣ୍ଟ ହେଲା ପରେ ଆମେ ଲାଇନ୍ କାଟିଦେଇଥିଲୁ। 3 ଦିନ ଅନ୍ଧାର ରହିଲା ପରେ ଆମେ ଲାଇନ୍ ଦେଇଥିଲୁ, ପୁଣି ଦୁର୍ଭାଗ୍ୟବଶତଃ କାଲି ଗୋଟେ ଶୁଣିଲି ଯେ ଆକ୍ସିଡେଣ୍ଟ ହେଇଛି। ଫୁଡ଼୍ ଓଭର ବି ଦରକାର, ଯେମିତି ଆମର ପାଲାଇଡ଼ିସ୍ ପାଖରେ ଅଛି ଫୁଡ଼୍ ଓଭର, ସେଠି ଗୋଟେ ଲୋକ ବି ଯିବା ଆସିବା କରୁନାହାନ୍ତି, ବେକାର ପଡ଼ିକି ରହିଛି। କରେଣ୍ଟରେ ଗ୍ରିଲ୍ ମାରୁଛୁ ଆମେ 3-3 ଥର, ଆପଣ ଦେଖିଲେଣି 2 ଜୀବନ ପଳେଇଲାଣି। କମ୍ପେନ୍ସେସନ୍ ଖାଲି 5,00,000-10,00,000 ମିଳିଗଲେ ବଡ଼ କଥା ନୁହଁ, ତାଙ୍କ ପରିବାର ବାପା ମାଆ ଘରେ ବାସି ଗୋଟେ ଏଠି ଗୋଟେ ଜିନିଷ ସବୁବେଳେ ଏନି ଟାଇମ୍ ଦେଖିବେ ଆପଣ 3-4 ଆକ୍ସିଡେଣ୍ଟ ହେବାଟା ସୁନିଶ୍ଚିତ। ଆମେ ପୁରା ରାଜା ରାସ୍ତାକୁ ପୁରା ଓହ୍ଲେଇବୁ ଯେପର୍ଯ୍ୟନ୍ତ କାମର ସଠିକ୍ କିଛି ରେଜଲ୍ଟ ନ ବାହାରିବ। ଏବେ ପ୍ରଶ୍ନ, ପ୍ରଶାସନର ଅବହେଳା ଯୋଗୁଁ ବେସାହାରା ହୋଇଥିବା ମନୋଜର ପରିବାରକୁ କିଏ ହେବେ ସାହାରା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।